ଆପଣମାନଙ୍କୁ ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଚିକେନ୍ର ତ ବହୁତ ଗୁଡ଼ିଏ ଆଇଟମ୍ ଦେଖିଥିବେ। ମୁଁ ଆଜି ଆପଣମାନଙ୍କୁ ଚିକେନ୍ ପତ୍ର ପୋଡ଼ା ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଫ୍ରେଣ୍ଡସ୍, ଚିକେନ୍ ପତ୍ର ପୋଡ଼ା ପାଇଁ ମୁଁ ଆଗେ ନେଇଛି କିଛି ଚିକେନ୍, ଯେଉଁଟା ବୋନଲେସ୍ ଥିବା ଚିକେନ୍। ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଆଉ ଚିକେନ୍ ମସଲା, ଗରମ ମସଲା, କିଛି ପିଆଜ, ଲଙ୍କାକୁ ସବୁ ଗୋଳେଇକି ମୁଁ ତାକୁ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ରଖିଦେଲି। ତାପରେ ମୁଁ ତା ଦେହରେ ଟମାଟୋ ପକାଇଲି ପେଷ୍ଟ, ଲଙ୍କା ପକାଇଲି ଚପ୍ କରିଥିବା, ଆଉ ଲେମ୍ବୁକୁ ଟିକେ ଚିପୁଡ଼ି ଦେଲି, ଫାଳେ ଲେମ୍ବୁକୁ। ତାପରେ ତାକୁ ପୁଣି ଗୋଳେଇ ତାକୁ ମୁଁ ମ୍ୟାରିନେଟ୍ କଲି 10ରୁ 20 ମିନିଟ୍। ପ୍ରଥମେ ମୁଁ କଦଳୀ ପତ୍ରଟେ ଆଣିଛି ଆଉ ତା ଦେହରେ କିଛି ତେଲ ପକାଇଦେଲି, ଆଉ ସେ ତେଲକୁ ଭଲ ଭାବେ କଦଳୀ ପତ୍ରରେ ମୁଁ ମିଶାଇ ଦେଲି। ତ ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ରଖାଯାଇଥିବା ଚିକେନ୍କୁ ଆଡ଼୍ କରିବା ମସଲା ସହିତ। ଦେଖନ୍ତୁ, ଏବେ ଚିକେନ୍କୁ ମୁଁ ଆଡ଼୍ କରିଦେଇଛି। ତ ଫ୍ରେଣ୍ଡସ୍, ଚିକେନ୍ ଏଇଭଳି ଭାବରେ ଆପଣମାନେ ଆଡ଼୍ କରିବେ। ତାପରେ ଆମେ ଚିକେନ୍କୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ୍କୁ ଭଲ ଭାବେ ଆମେ ପତ୍ରରେ ଗୁଡ଼େଇକି ତାକୁ ବାନ୍ଧିଦେବା। 4ରୁ 5 ରାଉଣ୍ଡ ପତ୍ର ଆମେ ବାନ୍ଧିବାଟା ଠିକ୍ ହେବ, କାହିଁକିନା ଯେଉଁଟାକି ଅଙ୍ଗାରରେ ରହିଲେ ସେଇଟା ଚିକେନ୍ ପୋଡ଼ିବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ବାନ୍ଧି ସାରିଲିଣି, ଆପଣମାନେ ବି ଏମିତି ବାନ୍ଧିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ କିଛି ଅଙ୍ଗାର ନେଇଛି ଚୁଲିରୁ। ତାପରେ ଚିକେନ୍ ଯେଉଁ ପତ୍ରରେ ବାନ୍ଧିଥିଲି ତାକୁ ମୁଁ ରଖିଲି, ତା ଉପରେ କିଛି ଅଙ୍ଗାର ମୁଁ ଆଡ଼୍ କଲି। ଏହିପରି ଭାବରେ ଆପଣମାନେ ଆଡ଼୍ କରିବେ ଭଲସେ। ଫ୍ରେଣ୍ଡସ୍, ଅଙ୍ଗାରକୁ ଚାରିପଟେ ଆମେ ଆଡ଼୍ କରିଦେବା, ଏହିପରି ଭାବରେ ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଅଙ୍ଗାରକୁ ଆଡ଼୍ କରିଦେଇଛି। ପତ୍ର ପୋଡ଼ା ହେଇସାରିଛି, ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ବାହାର କରି ନେଇଛୁ। ତାକୁ ଆମେ ଏବେ ଭଲସେ ଖୋଲିବା, ଦେଖିବା କ'ଣ ହେଇଛି ତା ଭିତରର ସିଚୁଏସନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପତ୍ର ପୋଡ଼ା ମୁଁ ଖୋଲି ଚାଲିଛି। ଆପଣ ବି ଏହିପରି ଭାବରେ ପତ୍ର ପୋଡ଼ା କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ପତ୍ର ପୋଡ଼ା। ବହୁତ ବଢ଼ିଆ ସେ ହେଇଛି, ବାସ୍ନା ବି ବହୁତ ଆସୁଛି ଆଉ ଟେଷ୍ଟି ବି ବହୁତ ଆସିବ। ତ ଫ୍ରେଣ୍ଡସ୍, ମୁଁ ତା ଦେହରେ କିଛି ଆଡ଼୍ କଲି, ଧନିଆ ପତ୍ର ଆଡ଼୍ କଲି ଟିକେ ଶୋ ପାଇଁ, ଆଉ ଟେଷ୍ଟ ବି ବଢ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପିସ୍ଟି କେତେ ବଢ଼ିଆ ସେ ସିଝି ଯାଇଛି, ଆଉ ବଢ଼ିଆ ବାସ୍ନା ବି ହେଉଛି ଆଉ ଟେଷ୍ଟି ବି ଅଛି। ମାନେ ବନାନ୍ତୁ ଘରେ ଚିକେନ୍ ପତ୍ର ପୋଡ଼ା, ବହୁତ ଟେଷ୍ଟି ଲାଗିବ।